ଗତକାଲି ବ୍ଲକ ସ୍ତରୀୟ ଯୁବ ସମ୍ମିଳନୀରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସ୍ମୃତିଚାରଣ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ଲକ ସ୍ତରୀୟ ଯୁବ ସମ୍ମିଳନୀ ହୋଇ ବିଭିନ୍ନ ମହାପୁରୁଷଙ୍କ ଜୟନ୍ତୀ ପାଳନ ସହ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସିଛି। ଏହି କ୍ରମରେ କିନାଲଇଠାରେ ରେଙ୍ଗାଲି ବ୍ଲକ ସ୍ତରୀୟ ଯୁବ ସମ୍ମିଳନୀରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ ଓ ପୂର୍ବ ବମ୍ବେ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳିତ ହୋଇଆସିଛି। ଏହି ଅବସରରେ ନେହେରୁ ଯୁବ କେନ୍ଦ୍ରର ଯୁବ ସଂଯୋଜକ ଶ୍ରୀ ମାରିଆନ୍ସ ବିଲୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଯୁବ ସଂଗଠନ ଗଠନ ଓ ପରିଚାଳନା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ କେନ୍ଦ୍ରର ପୂର୍ବତନ କର୍ମକର୍ତ୍ତା ଇନ୍ଦ୍ରଜିତ ପଟେଲ, କିନାଲେଇର ସରପଞ୍ଚ ଦିଲୀପ କୁମାର ନାୟକ, ପୂର୍ବତନ ସରପଞ୍ଚ ରାମକୃଷ୍ଣ ଦାସ, ସମାଜସେବୀ ସୁବାସ ଚନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହତାବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଶ୍ରୀ ନାୟକଙ୍କୁ ମହତାବ ସେବା ସମ୍ମାନରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଶ୍ରୀ ଦୟାସାଗର ପଟ୍ଟା ପରିଚାଳନା କରିଥିବା ବେଳେ ଘନକେଣୀ ବେସନ, ଅନିଲ ଜାଲ, ନୀଲେଶ୍ୱରୀ ପାତ୍ର, ସରୋଜ ମେହର ପ୍ରମୁଖ ସହଯୋଗ କରିଥିଲେ। ସରୋଜ ମେହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।